ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭାବାବେଗ ସହ ଖେଳ। ଦୁଇଟି ଭକ୍ତ ନିବାସକୁ ଘରୋଇ ସଂସ୍ଥାକୁ ଟେକିଦେବାକୁ ନିଷ୍ପତ୍ତି। ଗରିବ ଭକ୍ତଙ୍କୁ କିପରି ମିଳିବ ସୁଲଭ ରହଣି ବ୍ୟବସ୍ଥା। ପୁଣି ଗରିବ ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳିଲା ଶ୍ରୀମନ୍ଦିର ପ୍ରଶାସନ। ଗୋଟିଏ ପଟେ 10,000 ଗରିବ ଭକ୍ତଙ୍କ ରହଣି ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର, ଅନ୍ୟପଟେ ଭକ୍ତ ନିବାସକୁ ଘରୋଇ ସଂସ୍ଥା ହାତରେ ଟେକିଦେଉଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀର ଦୁଇଟି ଭକ୍ତ ନିବାସକୁ ବ୍ୟବସାୟୀକରଣ ଉଦ୍ଦେଶ୍ୟରେ ଘରୋଇ ସଂସ୍ଥାକୁ ଟେକିଦେବାକୁ ନିଷ୍ପତ୍ତି ନିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଭକ୍ତଟିଏ କିପରି ପାଇବ ସୁଲଭ ଦରରେ ରହିବାର ସୁବିଧା? ଘରୋଇ ସଂସ୍ଥା ପ୍ରତି ପ୍ରଶାସନର ଏତେ ଅନୁକମ୍ପା କ'ଣ ପାଇଁ? 2020 ମସିହାର ଏକ ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦୁଇଟି ଭକ୍ତ ନିବାସକୁ ଘରୋଇ ସଂସ୍ଥାକୁ ଦୀର୍ଘମିଆଦୀ ଲିଜ୍ ସୂତ୍ରରେ ଦେବା ପାଇଁ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପ୍ରଶାସନ ହେଉ ବା ପରିଚାଳନା କମିଟିର ସଦସ୍ୟମାନେ ହୁଅନ୍ତୁ, କାହିଁକି ବିରୋଧ କଲେନି ଯେ ଭକ୍ତ ନିବାସକୁ ଘରୋଇ ସଂସ୍ଥାକୁ ଟେକାଯିବ? କିଛି ଅଧିକାରୀଙ୍କ ସହିତ ଘରୋଇ ସଂସ୍ଥାର ମଧୁଚନ୍ଦ୍ରିକା ସମ୍ପର୍କ ଅଛି କି? କିଛି ଅଧିକାରୀ ଘରୋଇ ସଂସ୍ଥା ଠାରୁ ମୋଟାଙ୍କର ଫାଇଦା ପାଇଛନ୍ତି କି? ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବେ ଯଦି ଘରୋଇକରଣ କରାଯାଏ, ଆମେ ତ ପ୍ରଥମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି। ବହୁତ ଦିନରୁ ହୋଇଚାଲିଛି ଏବଂ ଯାହା ବି ନୂଆ ବି ହେଉଛି ତାକୁ ସବୁବେଳେ ଘରୋଇକରଣ କରିବାକୁ ସରକାର ପ୍ରଚେଷ୍ଟା କରୁଛନ୍ତି। ଆକୁ ଆମେ ଆଉଥରେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆମେ ପୁରୀବାସୀ କିମ୍ବା ବାହାରର ବି ଯେଉଁମାନେ ସବୁ ସଚେତନ ନାଗରିକ ଅଛନ୍ତି, ଆମେ ଆଶା କରୁଛୁ ସମସ୍ତେ ଏହାକୁ ଦୃଢ଼ ବିରୋଧ କରାଯିବା ଆବଶ୍ୟକ ଅଛି। ଯାହାଦ୍ୱାରା ଏହାଦ୍ୱାରା କ'ଣ ହେବ କି, ଆପଣ ଯାନିଯାତ୍ରା ପର୍ବପର୍ବାଣୀରେ ଆପଣଙ୍କର ରେଟ୍ଟାକୁ ଯେଉଁମାନେ ଘରୋଇ ସଂସ୍ଥା ମନ ଇଚ୍ଛା ରେଟ୍ଟାକୁ ରଖିବେ, ଲୋକଙ୍କୁ ଶୋଷଣ କରିବେ, ଯାହାଦ୍ୱାରା କି ସୁଲଭ ଦରରେ ଲୋକ ଏଇଟାକୁ ଆର ଫାଇଦା ଉଠାଇ ପାରିବେ ନାହିଁ। ସରକାରୀ ପଇସାରେ ଯେଉଁ ଖର୍ଚ୍ଚ ହୋଇକରି ଯାହା ଭକ୍ତ ନିବାସ କରାଯାଉଛି, ଆର ଫାଇଦା ସାଧାରଣ ଜନତା ପାଇପାରିବେ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟରେ ରାଜ୍ୟ ସରକାର ଦାଖଲ କରିଥିବା ସତ୍ୟପାଠ ଆଜି ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ସେପଟେ ବିଭିନ୍ନ ମଠର ଖାଲି ସ୍ଥାନରେ ଭକ୍ତଙ୍କ ରହଣି ବ୍ୟବସ୍ଥା ଥିବାବେଳେ ତାହାକୁ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର ପାଇଁ ଯୋଜନା କରୁଛି ପ୍ରଶାସନ। ସେହିପରି ବଗଲା ଧର୍ମଶାଳା ଜମିକୁ ଖଣ୍ଡ ଖଣ୍ଡ କରି ବିକ୍ରି କରିଦେଇଛି ପ୍ରଶାସନ। ଏଠି ପ୍ରଶ୍ନ ଉଠୁଛି, ଘରୋଇ ସଂସ୍ଥା ଭକ୍ତ ନିବାସକୁ ଲିଜ୍ରେ ନେବା ପରେ ଭକ୍ତମାନେ ଉପକୃତ ହେବେ ତ? ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଭକ୍ତ ନିବାସକୁ ଚଳାଇବାରେ ସମର୍ଥ ନୁହନ୍ତି କି? ଓଡ଼ିଶାଟା ଗୋଟେ ଗରିବ ରାଜ୍ୟର ବ୍ୟବସ୍ଥାବଳୀ, ତ ଶ୍ରୀମନ୍ଦିରକୁ ବହୁତ ଗରିବ ଭକ୍ତ ଆସନ୍ତି, ଯେଉଁମାନେ କମ୍ ସମ ରେଟ୍ରେ ଘର ପାଇବା ପାଇଁ ବ୍ୟବସ୍ଥା କରିଥାଏ। ଏହା ପୂର୍ବରୁ ଧର୍ମଶାଳା ଯେଉଁ ବ୍ୟବସ୍ଥା ଥିଲା, ସେ ଧର୍ମଶାଳା ଗୁଡ଼ିକ ବର୍ତ୍ତମାନ ପ୍ରଶାସନ ସ୍ତର ହାତକୁ ଯାଇକିରି ବର୍ତ୍ତମାନ ହେଉଛି କି ସେମାନେ ସେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଲଜିଂ ହାଉସ୍ ଫଣ୍ଡ ଅଲଗା, ଶ୍ରୀମନ୍ଦିର ଭକ୍ତ ନିବାସ ଅଲଗା, ହୋଟେଲ ବ୍ୟବସାୟ ଅଲଗା। ଯଦି ଭକ୍ତ ନିବାସ ଗୁଡ଼ିକ ପବ୍ଲିକ ହସ୍ତାନ୍ତର କରାଯାଏ, ପବ୍ଲିକ ପ୍ରୋଜେକ୍ଟ କରାଯାଏ, ତାହେଲେ ଗୋଟେ ପବ୍ଲିକ ରେଟ୍ ଭଳିଆ ଲାଗିବ। ଏହା ଗରିବ ଭକ୍ତ ମରିବେ ସିନା, କିନ୍ତୁ ସୁବିଧାରେ ସୁଯୋଗ ପାଇବେ ନାହିଁ ବୋଲି ଆଶା କରାଯାଉଛି। ଦେଖନ୍ତୁ, ଭକ୍ତ ନିବାସରୁ କୋଟି କୋଟି ଟଙ୍କା ଆୟ ହେଉଥିବା ସ୍ଥଳେ ଘରୋଇ ସଂସ୍ଥାକୁ କ'ଣ ପାଇଁ ଅନୁକମ୍ପା ଦିଆଯାଉଛି? ଯଦି ଅନୁକମ୍ପା ଦିଆଯାଉଛି, ତାହେଲେ ଏଇ ଆୟ ବ୍ୟୟର ଅଡିଟ୍ କ'ଣ ପାଇଁ କରାଯାଉନାହିଁ? ଯଦି କ୍ଷତି ହେଉଛି, ତାହେଲେ ଏତେ ଭକ୍ତ ନିବାସ କ'ଣ ପାଇଁ କରାଯାଉଛି? ଭକ୍ତ ନିବାସ ହୋଇଥିଲା ଗରିବ ଅସହାୟ ଲୋକ ଅଳ୍ପ ପଇସାରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯଦି ଘରୋଇ ସଂସ୍ଥା ନେବେ, ତାହେଲେ ଚଢ଼ା ରେଟ୍ରେ ସେମାନେ ଦେବେ, ଅତ୍ୟଧିକ ଲାଭ ରଖିବେ। ତେଣୁ ମୋର ଅନୁରୋଧ, ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ ସରକାର ଆକୁ ନିଜେ ବୁଝୁ। ଭକ୍ତ ନିବାସକୁ ଘରୋଇ ସଂସ୍ଥାକୁ ଟେକିଦେବା ପରେ ଏବେ ସନ୍ଦେହ ଘେରରେ ଶ୍ରୀମନ୍ଦିର ପ୍ରଶାସନର ଭୂମିକା। ପ୍ରଶାସନିକ ଅଧିକାରୀ ଓ ଘରୋଇ ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା ନେଇ ସାଧାରଣରେ ଆଲୋଚନା। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ ନ୍ୟୁଜ।